ହ୍ୟାଲୋ, ହାଇ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ମୁଁ କେ କେ, ସ୍ୱାଗତ କରୁଛି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ୟୁଟ୍ୟୁବ୍ ଓଡ଼ିଶାକୁ। ତ ଫ୍ରେଣ୍ଡସ୍, ମୋ ଘର ଯୋଜନା 2023ର ନୂଆ ଗାଇଡ଼ଲାଇନ୍ସ ଆସିଯାଇଛି। ଆମେ ଆଗରୁ ଯାହା ଶୁଣୁଥିଲେ, ଯେଉଁ ଗାଇଡ଼ଲାଇନ୍ସ ଥିଲା, ସେଥିରେ ବହୁତ ଗୁଡ଼ାଏ ଚେଞ୍ଜେସ୍ ହେଇଛି। ଚାଲନ୍ତୁ ଦେଖିବା କେଉଁମାନେ ଅଯୋଗ୍ୟ, କେତୋଟି କିସ୍ତିରେ ଋଣ ମିଳିବ, ଋଣ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଆଉ ସୁଧ ହାର କେତେ ରହିବ, ୟା ବିଷୟରେ ଆମେ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଗୁଗୁଲରେ ଟାଇପ୍ କରନ୍ତୁ rhodisha.gov.in। ତ ଟାଇପ୍ କଲା ପରେ ଏମିତି ହୋମ୍ ପେଜ୍ର ଇଣ୍ଟରଫେସ୍ ଆସିଯିବ। ତାପରେ ଗାଇଡ଼ଲାଇନ୍ସକୁ ଯାଇକି ମୋ ଘର ଉପରେ ଚୁଜ୍ କରିବେ। ତାପରେ ଏମିତି PDF page ଗୋଟେ ଆସିଯିବ। ଆପଣ ଚାହିଁଲେ PDF download କରି ଡିଟେଲ୍ସ ଦେଖିପାରିବେ, ନହେଲେ ମୁଁ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେଇଛି, ଆପଣ ଡାଇରେକ୍ଟ PDF ପେଜ୍କୁ ପାଇପାରିବେ। ତ ଚାଲନ୍ତୁ ଜାଣିବା କ'ଣ ଲକ୍ଷ୍ୟ ଅଛି। ଆର୍ଥିକ ସହାୟତା ଯୋଗାଇ ଦେଇ ଗ୍ରାମାଞ୍ଚଳରେ କଚ୍ଚା ଘର ବାସ କରୁଥିବା ପ୍ରତିଟି ପରିବାରଙ୍କ ପାଇଁ ଏକ ଯଥୋଚିତ ପକ୍କା ଘର ନିର୍ମାଣ କରିବା ଏହି ଯୋଜନାର ଲକ୍ଷ୍ୟ। ଯୋଜନାର ପ୍ରମୁଖ ଉପାଦାନ କ'ଣ କ'ଣ ଅଛି ନା, ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ଆୟକାରୀ ପରିବାରଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ସେମାନଙ୍କ ଗୃହର ନିର୍ମାଣ, ସମ୍ପ୍ରସାରଣ, ଉନ୍ନତିକରଣ, ସମ୍ପୂର୍ଣ୍ଣୀକରଣ କରିବା। ଗୃହ ନିର୍ମାଣ ସମ୍ପ୍ରସାରଣ ସମୟରେ କେବଳ କଂକ୍ରିଟ ଛାତ ବିଶିଷ୍ଟ ପକ୍କା ଘର ନିର୍ମାଣ ହୋଇଥାଏ। ଉନ୍ନତିକରଣ, ବିଭିନ୍ନ ପ୍ରକାର କଚ୍ଚା ଛାତ କଂକ୍ରିଟ ଛାତରେ ପରିବର୍ତ୍ତନ କରିବା, ଛାତ ପରିବର୍ତ୍ତନ ଜନିତ ଆନୁଷଙ୍ଗିକ ମରାମତି କରିବା, ଏସବୁ ଜିନିଷ ବି ହେଇପାରିବ। ତ ବିଭିନ୍ନ ଯୋଜନାରେ ଅସମ୍ପୂର୍ଣ୍ଣ ଥିବା ଗୃହର କଂକ୍ରିଟ ଛାତ ନିର୍ମାଣ, ଝରକା, କବାଟ, ଚଟାଣ, ପଲସ୍ତରା ଏବଂ ରଙ୍ଗ ଲଗାଇବା ଇତ୍ୟାଦି କାର୍ଯ୍ୟ ଶେଷ କରିବା କରି ଗୃହକୁ ବାସ ଉପଯୋଗୀ କରିବା। ଏହି ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରନ୍ତି, ଯେଉଁଟାକି ମୁଁ ଆଗରୁ ପୂର୍ବ ଭିଡ଼ିଓରେ କହିସାରିଛି। ଏକ ବର୍ଷ ରିହାତି ସମୟକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ପରିଶୋଧ କରିପାରିବେ ଋଣକୁ। ଏହି ଯୋଜନାରେ 1 ଲକ୍ଷ, 1,50,000, 2 ଲକ୍ଷ, 3 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ବ୍ୟବସ୍ଥା ରହିଛି, ଯେଉଁଥିରୁ କୌଣସି ଗୋଟିଏ ଆବେଦନକାରୀଙ୍କୁ ବାଛିବାକୁ ହୋଇଥାଏ। ଆପଣ ଚାହିଁଲେ ଗୋଟିଏକୁ ବାଛିପାରିବେ। ହିତାଧିକାରୀଙ୍କ ବ୍ୟାଙ୍କ ଋଣ ଖାତାରେ ରାଜ୍ୟ ସରକାର ଋଣ ପରିମାଣ ଅନୁଯାୟୀ ସବସିଡ଼ି ରାଶି ପ୍ରଦାନ କରିଥାନ୍ତି। ତାପରେ ଦେଖିବା ଯୋଗ୍ୟତା। ନିମ୍ନ ବର୍ଣ୍ଣିତ ବର୍ଗର ପରିବାର ଗୁଡ଼ିକୁ ବାଦ ଦେଇ ଗ୍ରାମାଞ୍ଚଳରେ ବାସ କରୁଥିବା ଅନ୍ୟ ସମସ୍ତ ପରିବାର ବର୍ଗ ଏହି ଯୋଜନାରେ ଉପକୃତ ହୋଇପାରିବେ। ଦୁଇ କିମ୍ବା ଅଧିକ କୋଠରୀ ଥିବା ପକ୍କା ଗୃହରେ ବାସ କରୁଥିବା ପରିବାର। ପ୍ରଥମରେ ହେଲା, ଦୁଇ କିମ୍ବା ଅଧିକ କୋଠରୀ ଥିବା ପକ୍କା ଗୃହରେ ବାସ କରୁଥିବା ପରିବାର ପାଇବେ ନାହିଁ। ତାମାନେ ଦୁଇରୁ କମ୍ ଥିବା କୋଠରୀ। ପୂର୍ବରୁ ଯେକୌଣସି ଗୃହ ନିର୍ମାଣ ଯୋଜନାରେ 70,000 ଟଙ୍କା କିମ୍ବା ତଦୁର୍ଦ୍ଧ୍ୱ ଗୃହ ନିର୍ମାଣ ସହାୟତା ରାଶି ପାଇଥିବା ପରିବାର ପାଇବେ ନାହିଁ। ତାଠୁ କମ୍ ହେଇଥିଲେ ପାଇବେ। ମାସିକ ଟଙ୍କା 25,000 ବା ତହିଁରୁ ଅଧିକା ଆୟ କରୁଥିବା ପରିବାର ପାଇବେ ନାହିଁ। ଯେଉଁ ପରିବାରରେ ଚାରି ଚକିଆ ଗାଡ଼ି ଥିବ, ସେହି ଗାଡ଼ି ବ୍ୟବସାୟିକ ସୂତ୍ରରେ ବ୍ୟବହାର ନ ହୋଇ ନିଜସ୍ୱ ବ୍ୟବହାର ପାଇଁ ନିୟୋଜିତ ହୋଇଥିବ, ସେମାନେ ବି ପାଇବେ ନାହିଁ। ପରିବାରର, ତାପରେ ଦେଖିବା, ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନସନଭୋଗୀ କର୍ମଚାରୀ ହୋଇଥିଲେ ସେମାନେ ମଧ୍ୟ ପାଇବେ ନାହିଁ। 5 ଏକର ବା ତଦୁର୍ଦ୍ଧ୍ୱ ଜଳସେଚିତ କିମ୍ବା 15 ଏକର ବା ତଦୁର୍ଦ୍ଧ୍ୱ ପରିମାଣର ଅଣଜଳସେଚିତ ଜମି ଥିବା ପରିବାର ବି ପାଇବେ ନାହିଁ। ଏହାଠୁ କମ୍ ଥିଲେ ପାଇବେ। ଆଉ ଦେଇଛି, ଗୋଟିଏ ପରିବାର ପତି, ପତ୍ନୀ ଏବଂ ସେମାନଙ୍କ ଉପରେ ନିର୍ଭରଶୀଳ ସଦସ୍ୟଙ୍କୁ ନେଇ ଗଠିତ ହୋଇଥାଏ। ତାପରେ ପକ୍କା ଘର କାନ୍ଥ ଓ ଛାତ ପକ୍କା ହେବା ଆବଶ୍ୟକ। ତାପରେ ଦେଖିବା ମାସିକ କିସ୍ତି କେତେ କ'ଣ ଆସୁଛି। ଋଣ ପରିମାଣ ଦେଖିନେବା। 9% ସୁଧରେ ବ୍ୟାଙ୍କ ଆପଣଙ୍କୁ ଋଣ ଦେବ, ଯେଉଁଟାକି ଆପଣ ଜେନେରାଲି ହୋମ୍ ଲୋନ୍ କଲେ ବି ଆପଣ ପାଇପାରିବେ। ଏ ଋଣର ବି ସେଇ ସମାନ, ଏ ଲୋନ୍ରେ ସମାନ ପରସେଣ୍ଟର ଇଣ୍ଟରେଷ୍ଟ ବି ରହୁଛି। ତ 1 ଲକ୍ଷ ଟଙ୍କାରେ 1,09,000, ସବସିଡ଼ି ଯାଉଛି 30,000, ସ୍ୱତନ୍ତ୍ର ବର୍ଗ ପାଇଁ 40,000। ସୁଧ ହାର ସାଧାରଣ ବର୍ଗ ପାଇଁ 1,001, ସ୍ୱତନ୍ତ୍ର ବର୍ଗ ପାଇଁ 874। ସେମିତି 1.5 ଲକ୍ଷ ଲୋନ୍ରେ ଆପଣଙ୍କର ରହିବ ଏକ ବର୍ଷ ଅବଧି, ଯେଉଁଟାକି ଇଣ୍ଟରେଷ୍ଟ ରେଟ୍ 9% ରହୁଛି, 1,63,500, ସବସିଡ଼ି ଗଲା 45,000, ସ୍ୱତନ୍ତ୍ର ବର୍ଗ 55,000, ମାସିକ କିସ୍ତି ରହିଲା 1,501, ସ୍ୱତନ୍ତ୍ର ବର୍ଗ ପାଇଁ 1,374। ଏମିତି 2 ଲକ୍ଷରେ ହେଲା 2,18,000, ସବସିଡ଼ି ଗଲା 60,000, ସ୍ୱତନ୍ତ୍ର ବର୍ଗ ପାଇଁ 70,000, ମାସିକ କିସ୍ତି ରହିଲା 2,001 ସାଧାରଣ ବର୍ଗ ପାଇଁ, ସ୍ୱତନ୍ତ୍ର ବର୍ଗ ପାଇଁ 1,875 ଟଙ୍କା। ସେମିତି 3 ଲକ୍ଷରେ 3,27,000, 60,000 ରହିଲା ସବସିଡ଼ି, 70,000 ରହିଲା ସବସିଡ଼ି। ସାଧାରଣ ବର୍ଗ ପାଇଁ 3,382, ସ୍ୱତନ୍ତ୍ର ବର୍ଗ ପାଇଁ 3,256 ଟଙ୍କା ଆପଣଙ୍କୁ ମାସିକ ହିସାବରେ ସୁଝିବାକୁ ପଡ଼ିବ, ଯେଉଁଟାକି 10 ବର୍ଷ ଅବଧିରେ। ଏହି ମାସିକ କିସ୍ତିର ପରିମାଣ ବ୍ୟାଙ୍କ ସୁଧ ହାର ଓ ଋଣ ପରିଶୋଧ ଅବଧି ଉପରେ ନିର୍ଭର କରୁଥିବାରୁ ଏହା ସ୍ଥଳ ବିଶେଷରେ ଭିନ୍ନ ହୋଇପାରେ। ଆପଣ ଚାହିଁଲେ ଶୀଘ୍ର ବି ଦେଇପାରିବେ, ଆପଣ ଚାହିଁଲେ 10 ବର୍ଷ ସମୟ ବି ନେଇପାରିବେ। ଋଣ ପାଇଁ ଆବଶ୍ୟକ ସର୍ତ୍ତାବଳୀ: ଆବେଦନକାରୀଙ୍କ ନିଜ ନାମରେ ରେକର୍ଡଭୁକ୍ତ ଜମି ପଟ୍ଟା ଥିବା ଆବଶ୍ୟକ। ରେକର୍ଡ ହୋଇଥିବା ଜମି ସ୍ଥିତିବାନ ବର୍ଗରେ ଘରବାଡ଼ି କିସମ ହୋଇଥିବା ଆବଶ୍ୟକ। ଘର ନିର୍ମାଣ କରାଯାଉଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯିବ। ହିତାଧିକାରୀ କୌଣସି ବ୍ୟାଙ୍କର ଋଣ ଖିଲାପ ତାଲିକାରେ ନଥିବେ। ଇଏ ଥିଲା ଋଣ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ। ତ ଫ୍ରେଣ୍ଡସ୍, ଏଠି କହି ରଖିବି, ଏ ଯେଉଁ ଋଣ ପାଇଁ ଆବଶ୍ୟକ ସର୍ତ୍ତାବଳୀ ଯାହା ବି ଅଛି ଗଭର୍ଣ୍ଣମେଣ୍ଟର, ଆପଣ ଯେକୌଣସି ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ହେଉ, ଯେକୌଣସି ବ୍ୟାଙ୍କକୁ ଯାଇକି ଆପଣ ଯଦି ହୋମ୍ ଲୋନ୍ ଆବେଦନ କରନ୍ତି, ଆପଣଙ୍କର ସମାନ ସର୍ତ୍ତାବଳୀ ରହିବ। ମେ ବି ଯଦି ଆପଣଙ୍କର ସିବିଲ୍ ଭଲ ଥିବ, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଆହୁରି କମିଯିବ, 7.5, 8, 8.5 ଏମିତି ବି ରହିପାରେ। କିନ୍ତୁ ଏଠି ସିଏ କମ୍ପଲସରି 9% ଦେଇଛି। ଆଉ କ୍ରାଇଟେରିଆ ବି ସମାନ ଅଛି, ଯେଉଁଟା ସର୍ତ୍ତାବଳୀ କୁହାଯାଉଛି ସିଏ ବି ସମାନ ଅଛି। ତେଣୁକରି ଆପଣ ଚାହିଁଲେ ବି ପ୍ରାଇଭେଟରୁ ଯାଇ ଆଣିପାରିବେ, ଗଭର୍ଣ୍ଣମେଣ୍ଟରେ ଆଣିବା କିଛି ଆବଶ୍ୟକ ନାହିଁ, ଏ ବିଷୟରେ ଆଣିବା କିଛି ଆବଶ୍ୟକ ନାହିଁ। ତାପରେ ଆପଣଙ୍କର ରୁଲ୍ ବି ସମାନ ରହୁଛି, ସେଇ ସମାନ କିସ୍ତି ଆପଣ ପାଇବେ। ଘର ଅଧା କରିଥିବେ ପଇସା ପାଇବେ, ପୁଣି ଛାତ ପକାଇବେ ପଇସା ପାଇବେ, ପୁଣି ଛାତ ପଇସାଇଲା ପରେ ପଇସା ପାଇବେ। ଏମିତି ତିନିଟା, ଦୁଇଟା, ତିନିଟା, ଚାରିଟା ଯାହା ବି କିସ୍ତି ଅଛି, ସେଇ ହିସାବରେ ଆପଣ ପଇସା ପାଇବେ। ତେଣୁକରି ଅଲଗା କିଛି ନାହିଁ। ଆପଣ ଚାହିଁଲେ ନିଜେ ବି ଯାଇକି, ଯଦି ଆପଣଙ୍କର ପର୍ଟିକୁଲାର ସବୁ ଡକୁମେଣ୍ଟ ଅଛି, ଆପଣ ନିଜେ ବି ଚାହିଁକି ପ୍ରାଇଭେଟ୍ ବ୍ୟାଙ୍କରେ ହେଉ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ହେଉ, କୌଣସି ଫାଇନାନ୍ସ ସଂସ୍ଥାରେ ହେଉ, ଯାଇକି ହୋମ୍ ଲୋନ୍ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା କ'ଣ କ'ଣ ଡକୁମେଣ୍ଟ ଆମର ସବୁ ଦରକାର। ତ ଆବେଦନକାରୀ ଉପରେ ଯେଉଁ URL ବା ୱେବସାଇଟ୍ ଦିଆହେଇଛି, rhodisha.gov.in, ମୋ ଘର ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପାଇଁ ବ୍ୟକ୍ତିଗତ ବିବରଣୀ ସହିତ ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦରକାର। ଦରଖାସ୍ତ ଦାଖଲ ନିମନ୍ତେ ଆଧାର ପଞ୍ଜୀକୃତ ମୋବାଇଲ ନମ୍ବରକୁ ୟୁଜର ID ଭାବେ ବ୍ୟବହାର କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ୟୁଜର ID ଆଉ ପାସୱାର୍ଡ଼ ରହିବ। ତାପରେ ଆମର ଦରକାର ଆଧାର କାର୍ଡ଼, ତାପରେ କୌଣସି ଏକ ପରିଚୟ ପତ୍ର। ତାମାନେ ଆଧାର କାର୍ଡ଼କୁ ଛାଡ଼ିକି, ଆଧାର କାର୍ଡ଼ କମ୍ପଲସରି ରହିଲା, ତାପରେ ଆମର ଗୋଟେ ଏକ୍ସଟ୍ରା ପରିଚୟ ପତ୍ର ଆବଶ୍ୟକ। ତ ସେଇଟା କ'ଣ ନା ସେଇଟା ଭୋଟର I card ହେଇପାରିବ, ନହେଲେ ପ୍ୟାନ୍ କାର୍ଡ଼ ହେଇପାରିବ, ନହେଲେ ଆପଣଙ୍କ ପାଖରେ ମନରେଗା କାର୍ଯ୍ୟପତ୍ର ଥିବ ତାକୁ ହେଇପାରିବ, ନହେଲେ ଡ୍ରାଇଭିଂ ଲାଇସେନ୍ସ ବି ଆପଣ ଦେଇପାରିବେ। ତ ଆବେଦନକାରୀଙ୍କ ନାମରେ ଥିବା ଜମି ପଟ୍ଟାର ନକଲ, ତହସିଲଦାରଙ୍କ ଠାରୁ ପ୍ରାପ୍ତ ଆୟ ପ୍ରମାଣପତ୍ର, ନହେଲେ ନିଯୁକ୍ତିଦାତାଙ୍କ ଦ୍ୱାରା ପ୍ରଦତ୍ତ ମାସିକ ଦରମା ପତ୍ରର ପ୍ରମାଣପତ୍ର ବି ଆପଣ ଦେଇପାରିବେ। ତାପରେ ଆସିଲା ତହସିଲଦାରଙ୍କ ଠାରୁ ପ୍ରାପ୍ତ ଜାତିଗତ ପ୍ରମାଣପତ୍ର। ଆପଣ ଜେନେରାଲ ହେଇଥିଲେ କିଛି ଆବଶ୍ୟକ ନାହିଁ, ଯଦି ଅଲଗା SC, ST, OBC ଯାହା ହେଇଥିବେ, ଆପଣଙ୍କର ଆଣିବାକୁ ପଡ଼ିବ ଅନୁସୂଚିତ ଜାତି ଆଉ ଜନଜାତି ନିମନ୍ତେ। ତାପରେ ଭିନ୍ନକ୍ଷମ ପ୍ରମାଣପତ୍ର, ଯେଉଁମାନେ ସ୍ପେଶିଆଲ କ୍ୟାଟେଗୋରୀରେ, ସେମାନେ ଭିନ୍ନକ୍ଷମ ପ୍ରମାଣପତ୍ର ଦେବେ ବା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଦେବେ। ତାପରେ ଆସିଲା ଗୃହ ନିର୍ମାଣ ଧାର୍ଯ୍ୟ ସ୍ତର ପହଞ୍ଚିବା ପରେ ପରବର୍ତ୍ତୀ କିସ୍ତି ପ୍ରଦାନ ନିମନ୍ତେ ଆବେଦନ। ତ ଆପଣଙ୍କୁ ପାଖାପାଖି ତିନିଥର ଭଳିଆ ଆବେଦନ କରିବାକୁ ପଡ଼ିବ, କାହିଁକିନା ପାଖାପାଖି ତିନିଟା କିସ୍ତିରେ ହିଁ ପଇସା ଆସିବ। ତ ଦେଖିନେବା କେତେଟା କିସ୍ତିରେ ପଇସା ଆସୁଛି। ଆଉ ଦେଖନ୍ତୁ, 1 ଲକ୍ଷ ଟଙ୍କାରେ ପ୍ରଥମ କିସ୍ତି ଆସିବ 50,000, ଦ୍ୱିତୀୟ କିସ୍ତି ଆସିବ 50,000। ସେଟା ବି ପ୍ରଥମେ ମଞ୍ଜୁର ହେବା ପରେ ଆସିବ, ଯେଉଁଟାକି ଆପଣ ଆପ୍ରୁଭାଲ୍ ହେଇଗଲା ପରେ 50,000 ଆସିବ। ତାପରେ ଛାତ ପଡ଼ିବା ପରେ ଯାଇ 50,000 ଦେବେ। ସେମିତି 1.5 ଲକ୍ଷରେ ପ୍ରଥମେ 50,000 ଆସିବ ଆପ୍ରୁଭାଲ୍ ହେଇଗଲା ପରେ, ତାପରେ ଛାତ ପର୍ଯ୍ୟନ୍ତ ପହଞ୍ଚିବା ପରେ 50,000 ଆସିବ, ତାପରେ ଛାତ ପଡ଼ିବା ପରେ 50,000 ଆସିବ। ତାମାନେ ଆପଣଙ୍କୁ ତିନି ଥର ଆପ୍ଲାଏ କରିବାକୁ ପଡ଼ିବ 1.5 ଲକ୍ଷ ଟଙ୍କା। 2 ଲକ୍ଷ ଟଙ୍କା ନେଲେ ବି ମଧ୍ୟ ତିନି ଥର ଆପ୍ଲାଏ କରିବାକୁ ପଡ଼ିବ। ସେମିତି ପ୍ରଥମେ ଆପ୍ରୁଭାଲ୍ ହେଲା ପରେ ଆସିବ 50,000, ତାପରେ ଲକ୍ଷେ 1 ଲକ୍ଷ ଆସିବ ଛାତ ପାଖାପାଖି ପହଞ୍ଚିଲା ପରେ, ଲିଣ୍ଟେଲ ପଡ଼ିଗଲା ପରେ, ପୁଣି 50,000 ଆସିବ ଛାତ ପଡ଼ିବା ପରେ। ସେମିତି 3 ଲକ୍ଷରେ 1 ଲକ୍ଷ ଆପ୍ଲାଏ ପରେ ଆସିବ, ଆଉ 1 ଲକ୍ଷ ଲିଣ୍ଟେଲ ପଡ଼ିଲା ପରେ ଆସିବ, ଆଉ 1 ଲକ୍ଷ ଛାତ ପଡ଼ିବା ପରେ ଆସିବ। ତ ଆପଣଙ୍କୁ ତିନି ଥର ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ଘର କ'ଣ କାମ କଲେ କ'ଣ ନାହିଁ, ତା'ର ଫଟୋ ବି ଏଥିରେ ଅପଲୋଡ଼ କରିବାକୁ ପଡ଼ିବ। ଏସବୁ କଲେ ଆପଣଙ୍କର ପୁଣି ନେକ୍ସଟ ଯେଉଁ କିସ୍ତି ଅଛି ଆପଣ ପାଇପାରିବେ। ଯଦି ଆପଣ କହିବେ ନା ଏକାଥରେ, ଯେଉଁଟା ପ୍ରଥମରୁ ଶୁଣା ହେଉଥିଲା କି ଏକା ଥରକେ ପଇସା ପଳେଇ ଆସିବ, ସେମିତି କିଛି ନାହିଁ। ଯେମିତି ବହୁତ ଚେଞ୍ଜେସ୍ କରିଛନ୍ତି, ଯେଉଁଟାକି ଆମ ପୁରୁଣା ଥିଲା। ଯେମିତି ଆମେ ପାଉଥିଲେ ଇନ୍ଦିରା ଆବାସ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଯେମିତି କିସ୍ତି ପାଉଥିଲେ, ଆମେ ସେଇ ହିସାବରେ ହିଁ କିସ୍ତି ପାଇବା। ସେଇ ଢାଞ୍ଚାରେ ସ୍କିମ୍ କରାହେଇଛି, ସମାନ ନିୟମାବଳୀ ରଖାହେଇଛି। କିନ୍ତୁ ସେଥିରେ ଆପଣ ସୁଝୁନଥିଲେ, ଗଭର୍ଣ୍ଣମେଣ୍ଟ ଦେଉଥିଲା। ଏଥିରେ ଆପଣଙ୍କୁ ସୁଝିବାକୁ ପଡ଼ିବ, ଯେଉଁଟାକି 9% ସୁଧରେ, 10 ବର୍ଷ ଅବଧି ମଧ୍ୟରେ 9% ସୁଧରେ ଆପଣଙ୍କୁ ସୁଝିବାକୁ ପଡ଼ିବ। ନହେଲେ ଆପଣଙ୍କର ଯଦି ଆପଣ ସେଇଟା ସମୟ ଭିତରେ ନ ସୁଝୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ଜମି ପଟା ଆପଣ ବନ୍ଧକ ରଖିଥିବେ ବ୍ୟାଙ୍କ କତିରେ, ବ୍ୟାଙ୍କ ତାକୁ ବାଜ୍ୟାପ୍ତି କରିଦେବ। ମାନେ ଆପଣଙ୍କ ଯେଉଁ ଜମିକୁ ସିଏ ଅଧିଗ୍ରହଣ କରିନେବ ବ୍ୟାଙ୍କ, ଯଦି ଆପଣ ସମୟ ସୀମା ମଧ୍ୟରେ ତାକୁ ନ ସୁଝୁଛନ୍ତି। ତ ଫ୍ରେଣ୍ଡସ୍, ସମସ୍ତ ନିୟମାବଳୀକୁ ଦେଖି ସାରିଲା ପରେ ଓଭରଅଲ୍ ମୁଁ ଏଇଆ କମେଣ୍ଟ କରିବି କି ଗଭର୍ଣ୍ଣମେଣ୍ଟ କିଛି ନୂଆ ଜିନିଷ ଆଣିନି। ସେଇ ପୁରୁଣା ଜିନିଷ, ଯେଉଁଟାକି ଲୋକମାନେ, ବହୁତ ଲୋକ, ରୁରାଲ୍ ଏରିଆରେ ଲୋକ ଜାଣିନଥିଲେ କି ହୋମ୍ ଲୋନ୍ ଆଣିଲେ କ'ଣ ହୁଏ, କ'ଣ ନାହିଁ। ତ ସେଇ ଜିନିଷଟାକୁ ସେ ପ୍ରାଇଭେଟ୍ ବ୍ୟାଙ୍କମାନଙ୍କୁ ବେନିଫିଟ୍ ଦେବା ପାଇଁ ଏଇ ସ୍କିମ୍ କରିଛନ୍ତି, ଯେଉଁଥିରେ କି ଏଥିରେ ଲୋକମାନଙ୍କର କୌଣସି ବେନିଫିଟ୍ ନାହିଁ। କାହିଁକିନା ଏ ସ୍କିମ୍ ପୂର୍ବରୁ ଥିଲା। ଆପଣ ବ୍ୟାଙ୍କ ଯାଆନ୍ତୁ, ଫାଇନାନ୍ସ କମ୍ପାନୀ ଯାଆନ୍ତୁ ହୋମ୍ ଲୋନ୍ କରିବା ପାଇଁ, ଆପଣଙ୍କୁ ଏଇ ଡକୁମେଣ୍ଟ ମାଗିବେ, ଏମିତି କିସ୍ତିରେ ପଇସା ଆସିବ, ଡ୍ୟୁରେସନ୍ ବି ଏଇଆ ରହିବ, ଆଉ ଆପଣଙ୍କର ଯେଉଁ ଅଛି ପରସେଣ୍ଟେଜ୍ ଇଣ୍ଟରେଷ୍ଟର ସୁଧ ହାର ଯେଉଁ ଅଛି, ଆପଣ ପାଖାପାଖି ଏଇଆ ହିଁ ରହିବ। ଏଥିରେ କିଛି ଚେଞ୍ଜେସ୍ ନାହିଁ। ବାସ୍, ଏଟାକୁ କେବଳ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର୍ କରିଛି, କରିକି ଲୋନ୍ ପ୍ରୋଭାଇଡ଼ କରୁଛି। ଆଉ ଏଥିରେ କୌଣସି ଜିନିଷ ନାହିଁ କି ଆପଣମାନେ ବେନିଫିଟ୍ ପାଇବେ, କ'ଣ ପାଇବେ। କିଛି ବେନିଫିଟ୍ ପାଇବେନି। ଏଇଟା ପୁରୁଣା ସ୍କିମ୍ ଥିଲା। ବାସ୍, ଏଇଟା କେବଳ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଆକ୍ଟିଭ୍ କରିଦିଅନ୍ତୁ, ଯାହାଫଳରେ ଆମର ଯାହାର ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ଆସିଯିବ ଆଉ ଆପଣ ଭିଡ଼ିଓକୁ ପୁରା ଏନ୍ଜୟ କରିପାରିବେ ଆଉ ତା'ର ବେନିଫିଟ୍ ମଧ୍ୟ ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲକୁ ଏତେ ଭଲ ପାଇବା ଦେଇଥିବାରୁ।